ବର୍ତ୍ତମାନ ଆମେ ଲୋକ ଅନୁଯାୟୀ ଖବର ପାଉଛୁ ଦୁଇଟା ହାତୀ ବର୍ତ୍ତମାନ ଦନ୍ତା ଦୁଇଟା ଆସିଛନ୍ତି ମେଡ଼ିକାଲ ଭିତରେ କ୍ୟାମ୍ପସ୍ ଭିତରେ ଜଙ୍ଗଲଟି ଅଛି ତା ଭିତରେ ଅଛନ୍ତି ବର୍ତ୍ତମାନ ତାକୁ ଲୋକେଟ୍ କରୁଛୁ ଦେଖୁଛୁ କ'ଣ ତା ଭିତରେ ସିଚୁଏସନ୍ ହେବ ବାହାର ବାହାର କରିବା ପାଇଁ ଚିନ୍ତା କରୁଛୁ କେତେଟା ଟିମ୍ ଆପଣ ଅଛନ୍ତି ବର୍ତ୍ତମାନ ଆମେ ଗୋଟେ ଟିମ୍ ସେ ଚାରିଆଡ଼େ ବୁଲୁଛନ୍ତି ଆଉ ଗୋଟେ ଟିମ୍ ଆମର ଏଇ ପାଖାପାଖି